କାହାର ହେବ ଚିତ୍ରକୋଣ୍ଡା? କଂଗ୍ରେସ ଗଡ଼କୁ ଭାଙ୍ଗିଛି ଶାସକ ଦଳ। ହେଲେ ଦୁଇ ଦୁଇ ଥର ଚିତ୍ରକୋଣ୍ଡାକୁ ଅକ୍ତିଆର କରି ହାଟ୍ରିକ୍ ମାରିବା ଚକ୍କରରେ ଥିବା ଶାସକ ଦଳ ପାଇଁ ଗଣିତ ଏତେ ସହଜ ହେବନି। ବିଶେଷ କରି ଦଳରେ ମାଳମାଳ ଆଶାୟୀ ଥିବାରୁ ଏଥର ବାଜି କୁଆଡ଼େ ବି ମୋଡ଼ିପାରେ। ବର୍ତ୍ତମାନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପୁନର୍ବାର ଟିକେଟ୍ ପାଇବା ପାଇଁ ଲବି କରୁଥିବା ବେଳେ ହାତ ଛାଡ଼ି ବିଜେଡିରେ ମିଶିଥିବା ବିଧାୟକଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ଟିକେଟ୍ ପାଇଁ ଫ୍ରଣ୍ଟ ରନର। 2019ରେ ସେ କମ୍ ଭୋଟ୍ ବ୍ୟବଧାନରେ ବିଜେଡି ଠାରୁ ପରାସ୍ତ ହୋଇଥିଲେ। ପୂର୍ବତନ ବିଧାୟକ ଡମ୍ବୁରୁ ସିସା ମଧ୍ୟ ଟିକେଟ୍ ରେସ୍ରେ। ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ମହେଶ ଚନ୍ଦ୍ର ବାକା ଓ ବର୍ତ୍ତମାନ ପୋଲିସ ବିଭାଗରେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ସ୍ୱାଭିମାନ ଅଞ୍ଚଳରୁ ସମର୍ଥନ ମିଳୁଥିବାରୁ ସେ ମଧ୍ୟ ବିଜେଡି ଟିକେଟ୍ ପାଇଁ ଆଶାୟୀ। ତେଣୁ ଟିକେଟ୍ ଯାହାର କଟିବ ସିଏ ବିଦ୍ରୋହୀ ହେବାର ଆଶଙ୍କା ଢେର ଅଧିକ। ଲାଗି ପଡ଼ି ବାହାରି ପଡ଼ୁଛୁ ସଂଗଠନଟା କେମିତି 2024 ପାଇଁ କେମିତି ସଂଗଠନ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ମାନେ ଏଇ ଜିଲ୍ଲା ପାଇଁ ବା ଏଇ ଚିତ୍ରକୁଣ୍ଡା ନିର୍ବାଚନ ପାଇଁ ଯେଉଁ ଆଶା ଭରସା ରଖିଛନ୍ତି, ତେଣୁ ଆମେ ଅହରହ ଲାଗି ପଡ଼ିଛୁ। ସେହିଭଳି କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରି ପାଇବା ପାଇଁ କସରତ ଆରମ୍ଭ କରିଦେଇଛି। ପୂର୍ବରୁ କଂଗ୍ରେସ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଲଢ଼ୁଥିଲା ଏବଂ ସେ ହିଁ ଟିକେଟ୍ ବାଣ୍ଟୁଥିଲେ, କିନ୍ତୁ ପ୍ରଦୀପ ବିଜେଡି ଯିବା ପରେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ ଏଥର ଟିକେଟ୍ ମିଳିବା ଚର୍ଚ୍ଚା ଧରିଛି। ଶରତ ଚନ୍ଦ୍ର ବୁରୁଦା ଏଥର ଆଶାୟୀଙ୍କ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ମଙ୍ଗୁ ଖିଲ ମଧ୍ୟ ମୁଖ୍ୟ ଦାବିଦାର ରହିଛନ୍ତି। ମଙ୍ଗୁ 2019 ପରଠାରୁ ନିଜ ସଂଗଠନକୁ ସୁଦୃଢ଼ କରିଆସୁଛନ୍ତି। 2019ରେ କଂଗ୍ରେସ ହାରିବାର ମୁଖ୍ୟ ଖଳନାୟକ ବାଲା ରାଜୁ କୋପେ ମଧ୍ୟ ଏଥର ଟିକେଟ୍ ଲାଇନ୍ରେ ରହିଛନ୍ତି। ନିଶ୍ଚିତ ଭାବେ ଲୋକମାନେ ଗୋଟେ ସେମାନଙ୍କ ଦୃଷ୍ଟି ଫେରାଇ ଆଣିଛନ୍ତି, ବିଜେଡି ପ୍ରତି ସେମାନଙ୍କର ଆଉ ନାହିଁ, କଂଗ୍ରେସ ଆଡ଼କୁ ମୁହାଇଛି, ଲୋକମତ ମଧ୍ୟ ସେଆଡ଼େ ଯାଇଛି। ନିଶ୍ଚିତ ଆର ରିଫ୍ଲେକ୍ସନ୍ କମିଂ ଇଲେକ୍ସନ୍ରେ ହେବ, ଲୋକଙ୍କର ଭଲ ପାଇବା। ଯଦି ଆମେ ସେତିକି ଲୋକଙ୍କର ଯଦି କାମ କରିନଥାନ୍ତୁ ତାହେଲେ ଆଜି ୱାର୍ଡ଼ ମେମ୍ବର ସରପଞ୍ଚ, ସରପଞ୍ଚର ଜିଲ୍ଲା ପରିଷଦ ହୋଇନଥାନ୍ତୁ। ଆମେ ସବୁ ଦୁଃଖ ସୁଖ ଭଲ ମନ୍ଦ ଯାହା ବି ଅସୁବିଧା ଅଛି ଲୋକଙ୍କ ପାଖରେ ଆମେ ଛିଡ଼ା ହେଉଛୁ, ସେଥି ଆମେ ଆମକୁ ବହୁତ ଲୋକ ଭଲ ପାଉଛନ୍ତି। ସେପଟେ ବିଜେପି ମଧ୍ୟ ଏଥର ଚିତ୍ରକୋଣ୍ଡା ଦଖଲ ଆଶାରେ। କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କ ଘନ ଘନ ଗସ୍ତ ଯୋଗୁଁ ଏଥର ସମୀକରଣ ଓଲଟ ପାଲଟ କରିବା ଲକ୍ଷ୍ୟରେ ବିଜେପି 2019ରେ ପଦୁ ମାଝୀ ବିଜେପିର ପ୍ରାର୍ଥୀ ଥିବାବେଳେ ଏଥର ଦଳ ମଧ୍ୟ ପୁନର୍ବାର ତାଙ୍କ ଉପରେ ଭରସା କରିପାରେ। ସେ ମଧ୍ୟ ସଂଗଠନ ସଜାଡ଼ି କାମରେ ଲାଗିଥିବା ବେଳେ ଏଥର ଭଲ କରିବା ନେଇ ଆଶାବାଦୀ। ଜନସାଧାରଣ ମାନେ ଚିନ୍ତା କରିବେ ଏବଂ ଦଳୀୟ ନେତୃବୃନ୍ଦଙ୍କ ହାତରେ ରହିଲା, ସେମାନେ ଯଦି ଆମ ମୋ ପ୍ରତି ଯଦି ଆଷ୍ଟା ପ୍ରକୋଷ୍ଠ ଯଦି ରଖିକି ହାତରେ ଯଦି ଟିକେଟ୍ ଦେବେ ତାହେଲେ ସୁନିଶ୍ଚିତ ମୁଁ ଲଢ଼ିବି ଆଉ। ତେବେ ତିନି ପ୍ରମୁଖ ଦଳ 2024 ପାଇଁ ଅଙ୍କ କଷା ଆରମ୍ଭ କରିଥିବା ବେଳେ ଏଥର କାହା ମୁଣ୍ଡରେ ଚିତ୍ରକୋଣ୍ଡା ଭୋଟର ସୁନା କଳସ ଢାଳିବେ ତାକୁ ହିଁ ଅପେକ୍ଷା। ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ଜଗନ୍ନାଥ ଦଳେଇ ଓ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।